ଶୀତଳ ଷଷ୍ଠୀ ଯାତ୍ରା ହଉଛେ କଲାକାରଙ୍କର ଭିଡ଼ ଯେନେ ଲାଗିଥିସି ହେଟା ହଉଛେ କଲାକାରମାନଙ୍କର ଗୋଟେ ସବୁନୁ ଗୁରୁତ୍ୱପୂର୍ଣ୍ଣ ଜାଗା, କାହା ଲାଗି କଳା ପ୍ରଦର୍ଶନ କରବାର ହଉଛେ ଗୋଟେ କଲାକାରର ସବୁନୁ ମୁଖ୍ୟ ଉଦ୍ଦେଶ୍ୟ। ସେ ସମସ୍ତଙ୍କୁ ଯେମିତିକିରି ତାଙ୍କର କଳା ପ୍ରଦର୍ଶନ କରିକିରି ଖୁସ୍ କରିବେ ସେଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ। ରାଇଜ ରାଇଜ ବାହାରୁ ଶୀତଳ ଷଷ୍ଠୀ ଯାତ୍ରା ଶୋଭାଯାତ୍ରା ଚାଲିଛେ, ହେନେ ରାଇଜ ରାଇଜ ବାହାରୁ ହଜାର ହଜାର ସଂଖ୍ୟାତେ କଳାକାର ଆସିଛନ୍। ଆଉ ଇ ଭିତରେ ଆମେ ଆସିକିରି ପହଞ୍ଚିଛୁଁ ନନ୍ପଡ଼ାର ଯେନ୍ ଶୋଭାଯାତ୍ରା ଚାଲିଛେ ମହାଦେବ ମାତା ପାର୍ବତୀଙ୍କର ଯୁଗଲ ଦର୍ଶନ ଚିତ୍ର ସାଙ୍ଗେ, କଳାକାରମାନଙ୍କୁ ବି ଭେଟିଛୁଁ। ଗଲା ବାଟେ ଆମେ ଭେଟିଲୁ ବରଗଡ଼ ଜିଲ୍ଲାରୁ ଆସିଥିବାର କଳାକାରମାନଙ୍କୁ, ସେମାନେ କାଣା କହୁଛନ୍, କାଣା କେନ୍ ନାଚ ପ୍ରଦର୍ଶନ କରୁଛନ୍, ସେ ବାବଦେ ପୁରା ତାଙ୍କନୁ ଜାନ୍ମା। କେନୁ ଆସିଛନ୍, କେନ୍ ନାଚିଟା କାଣା କହୁଛନ୍? ଆମେ ବରଗଡ଼ ଜିଲ୍ଲା, ଆମର ଗାଁଟା ହଉଛେ ଘେସ, ଆମର ନାଚଟା ହଉଛେ ଆଦିବାସୀ ନାଚ, ଆଉ ଆମେ ନନ୍ପଡ଼ାକେ ଆମେ ଆସିଛୁଁ। ଆମ ଆଦିବାସୀ ଜଙ୍ଗଲି ନାଚ ନାଚ ବୋଲେ ଆମେ ଆମର ପରମ୍ପରା ହଉଛେ ଚୈତ ମାସର ପୁନି ଦିନ ଆଉ ଦଶହରା ମାସର ଚୈତ ପୁନି, ଆଉ ସେ ଯାତ୍ରାମାନଙ୍କୁ ଆମେ ଉଷତାନନ ହେଇକରି ଆମେ ନଚା ଡେଗା କରିକରି ଆମେ ମାଆଙ୍କୁ ଆମର ପର୍ବ ସେଟା। ଏଇଟା ଆଦିବାସୀ ଆଦିବାସୀ ସେମାନେ କିଛି ଚିଡ଼ାପଟା କହୁଛନ୍ତି ପାଇମାରିନି ବୋଲେ ସେ କାଣା କହୁଛନ୍ତି, ଡାଲ ପତର ସେ ପିନ୍ଧିକରି ସେମାନେ ରହୁଥିଲେ। ଏଇଟା ସବୁ ଘୁଲି ସାମଙ୍କର ଇହାଦେ ଯେନ୍ ଏଇଟା ଚା ବି ସେ ଗୁଲଗୁଲା ନେଇ ହେଉଛେ, ଆମେ ସେଟା ବନେଇଛୁ ଘୁଲି ସାମଙ୍କର। ଏଇଟା ସବୁ ରଙ୍ଗ ଆମେ ଜଙ୍ଗଲରେ କେଉଁ ରଙ୍ଗ ପାଇମୁ, କଳା ଘୁରି ଘୁରି କରି ଆମେ ରଙ୍ଗ ସେଇଟା କରିଛୁ, ଆଉ ସେଟା ଏଇଟାକେ ଉଭା କରିଛୁ। ଜଙ୍ଗଲିଆ ଲୋକ କ'ଣ ପାଇବୁ, ଜଙ୍ଗଲିଆ ଲୋକ ସେଇଠି ଯାଉ ଯାଉଛି। ଆଜ୍ଞା ଆଜ୍ଞା ହଁ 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 ବାହାରେ ବସିଥିସି, ଏନ୍ତା ବୁଲୁଥୁସି, ନାଚ୍ୟ ହଉଥୁସି, ନାଚୁଥୁସୁ। ନାଇଁ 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 ହଁ ହଁ ଏଇଟା ଗଲା କେତେ ବରଷ? ଦଶ ବର୍ଷ, ଦଶ ବର୍ଷ ହେଲା। ଆମେ ବହୁତ ଦୂର ଦୂର ଯାଇଛୁ, ଆମେ ପ୍ରୋଗ୍ରାମ କରିକରି ଆମେ କଟକ ଅଞ୍ଚଳରେ ଆମେ ଆମେ ପ୍ରସିଦ୍ଧ ହେଇଯାଇଛୁ। ଆଉ ଗଣେଶ ପୂଜା ନୂଆଖାଇ ସାରିଲା ପରେ ଆମେ ଘରେ ରହି ନାଇଁ ପାରୁ, ଯେନ୍ଟାକି ତାମାନେ ଆମର ସେନୁ ପେଟ ପୋଷିକରି ରହିବାର ପଡ଼ୁଛି। ସେ ଗାଁ ମାନେ ଆମେ ଝୁରୁଛନ୍ କଟକ ପୂର୍ବ ଚଞ୍ଚଳ ଅଞ୍ଚଳିଆ, ଆମେ ବାହାରେ ଯାଏସୁଁ ଛୁଆ ପିଲା କୁଟୁମ୍ବ ଆମେ ଛାଡ଼ିକରି ଆମେ ସମ୍ବଲପୁରକେ ଆଇଲୁନ। ଏଇଟା ଚାରି ଦିନ ହେଲାନ। ହଁ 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 ତାଙ୍କର ଲାଗି ନାଚୁଛୁଁ। ହଁ ଆମେ ସେ ମା ପାର୍ବତୀ ଆଉ ଆମ ଶିବ ମହାପୁରୁଙ୍କର ଲାଗି ଆମେ ଆମକୁ ଯେତେବେଳେ ଆଇଛୁଁ ଆମକୁ ବହୁତ ଔଷଧ ଲାଗୁଛେ, ୱାଇନ୍ ଲାଗୁଛେ। ଶୀତଳ ଷଷ୍ଠୀ ଆମର ଏଇ ନନ୍ପଡ଼ା ସମ୍ବଲପୁରକେ ଆଇବାରଟା ମା ପାର୍ବତୀଙ୍କର ଦୟାରୁ ଆମେ ଆଇଛୁଁ। ମାତା ପାର୍ବତୀ ଆଉ ମହାଦେବ ଡାକିଲେ ବୋଲି ଆସିଛୁ, ଆଉ ଶୀତଳ ଷଷ୍ଠୀ ଯାତ୍ରା ଥି କଳା ପ୍ରଦର୍ଶନ କରିକିରି ସେମାନେ ବନେ ଔଷଧ ଅଛନ୍, ଅଲଗା ଜାଗା ନି ବି କରସନ୍, ବାକି ଶୀତଳ ଷଷ୍ଠୀର କଥା ଟିକେ ଅଲଗା, ହେଥିଲାଗି ସେମାନେ ବନେ ଔଷଧ ଅଛନ୍ ଆଉ ଆସିକିରି ନିଜର କଳା ପ୍ରଦର୍ଶନ କରୁଛନ୍। ଆର୍ ପ୍ରକୃତିକେ ଦେଖାବାର ହଉଛେ ତାଙ୍କର କଳାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରକୃତି ସାଙ୍ଗେ ମନୁଷ୍ୟର କେନ୍ତା ଯୋଡ଼ି ହେଇକିରି ଅଛନ୍, କେନ୍ତା ପ୍ରକୃତି ବିନା ମନୁଷ୍ୟ ଅଧା ଓ ମନୁଷ୍ୟ ବିନା ପ୍ରକୃତି ଅଧା, ସେଟା ତାଙ୍କ ଡାନ୍ସ ଫର୍ମରେ ସେମାନେ ଦେଖେଇ ଥାଏସନ୍। ଶୀତଳ ଷଷ୍ଠୀ ଯାତ୍ରା ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘର ଥି ନର ନାରୀ ଜୀବ ଜନ୍ତୁ ତା ସାଙ୍ଗେ କିନ୍ନର କାଁ ହେଲା ଯେ କି ସମସ୍ତେ ସାମିଲ ହେସନ୍, କାଁ ହେଲା ଯେ କି ମହାଦେବ ହଉଛନ୍ ସବକର ଭଗବାନ, ଜଣେ କି ଦୁଇଜଣ ନାହିଁ। ଆଉ ଏଥିଲାଗି ଶୋଭାଯାତ୍ରା ଥି କିନ୍ନର ମାନେ ବି ନାଚୁଛନ୍, ତାଙ୍କର ମହାଦେବକୁ ଆରାଧନା କରୁଛନ୍, ସେମାନେ ଆସିଛନ୍ ମାତା ପାର୍ବତୀ ଆଉ ମହାଦେବଙ୍କ ସେବା କରିବା ଲାଗି। ତାଙ୍କୁ ପ୍ରତିକ୍ରିୟା ନେବା କି ସେମାନେ କେବେରୁ ଇନେ ସାମିଲ ହଉଛନ୍, ନା କେନ୍ତା ତାଙ୍କର ଜନ୍ମି ରହିଛି, କେନୁ ଆସିଛ? ମୁଁ ଆସିଛି ରେଙ୍ଗାଲି, ମୋ ନାଁ ହେଉଛି ପ୍ରିୟା କିନ୍ନର, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆମେ ଶିବଙ୍କ ଅବତାର, ଆମେ ଅଧା ଶିବା ପର୍ଯ୍ୟନ୍ତ ଅଧା ଶିବ ଅଧା ପାର୍ବତୀ, ଆମେ ତାଙ୍କ ଅବତାର ଶିବଙ୍କର ଅବତାର, ଆମେ ଅଧା ନାଗେଶ୍ୱର, ଆମେ ଶିବଙ୍କ ବିହାର ବହୁତ ଖୁସି ଲାଗୁଛେ। ଯାଇକି ଖରା ହେଉଛି ଆମକୁ ଅବସ୍ଥା ଯେତେ ଖରା ହେଲେ ବି ସେମାନେ ନାଚବାର ନାଇଁ, ସବୁ ନାଚବାର ବ୍ୟସ୍ତ।
ନାଚିବା ପାଇଁ। ହଁ ଭଗବାନ ନାମ ଧରି ବାହାରେ ଆମେ ଆଇଛୁ ଆମ ଘର ହେଉଛି ଦାଉଦ ବାହା ପଞ୍ଚାୟତ ପୁରୀପଦର। ଫୁଲବାଣୀରୁ ଆସିଛୁ କନ୍ଧମାଳ। କନ୍ଧମାଳ ମହାଦେବଙ୍କର ଆରାଧନା ଲାଗି ଆମକେ ଭଗବାନ ଏଇ ଜନ୍ମ ଆଉ ନାଇଁ ଦେବୁ ବୋଲି ଆମେ ଆସିଛୁ ପ୍ରାର୍ଥନା କରିବାର ଲାଗି। ଆମକେ ଏଇଟା ଭଲ ନାଇଁ ଲାଗ୍ବା ଜୀବନ, ବହୁତ ଦୁଃଖ ବହୁତ କଷ୍ଟ, ବାକି କାଁ କରିବୁ ଏଇଟା କଲେ ଯେ ହେବା ବୋଲି ଆସିଛୁ। ଏଇଟା ଭଗବାନ ବୁଝିବେ ନା, ଦିନେ 14 ବର୍ଷ ହେଲା ନା ନାଚୁଛୁ ଆମେ, ସେଥିଲାଗି ଜୀବନ ଆମକେ ଆଉ ଦରକାର ନାହିଁ ନା, ସେଥିପାଇଁ ମାଗୁଛୁ ଭଗବାନଙ୍କୁ। ହଁ ଭଗବାନଙ୍କର ସବୁଠାରୁ ପାଖ ଲୋକ ହେଉଛନ୍ତି କିନ୍ନର। କିନ୍ନର ମାନେ ନା ହେଲେ ନାହିଁ ହେଇପାରେ। କିନ୍ନର ମାନଙ୍କର ଲାଗି ମହାଭାରତ, କିନ୍ନର ମାନଙ୍କର ଲାଗି ସବୁ ହେସି। କିନ୍ନର ଲାଗି ବୋଲିକି ବୈଷ୍ଣବ ମହାଦେବ ମରିଯାଇଥିଲେ, ସେଥିଲାଗି କିନ୍ନର ମାନଙ୍କର ଲାଗି ଏଇଟା ହେସି ନା, ବାକି ଲୋକ ନା ନେଇ ବୁଝିବାର ସେଟା ବୁଝିପାରୁଛ। କିନ୍ନର ମାନଙ୍କର ଲାଗି ଷଷ୍ଠୀ ହେସି, କିନ୍ନର ମାନଙ୍କର ଲାଗି ଷଷ୍ଠୀ ହେସି। ଆଜି ମହାଦେବ ମାତା ପାର୍ବତୀଙ୍କର ଶୋଭାଯାତ୍ରାକେ ଆସିଛନ୍। ଆଜି ହଉଛେ ଚିତ୍ର ସମ୍ବଲପୁର ଶୀତଳ ଷଷ୍ଠୀର, ଯେନେ ନର ନାରୀ କିନ୍ନର ଜୀବ ଜନ୍ତୁ ସବୁ ଗୁଟେନେ ହେଇଛନ୍। ପ୍ରକୃତି ଭଗବାନ ମାନବ ନର କିନ୍ନର ସମସ୍ତେ ଗୁଟେନେ ହେଇଛନ୍। ଆର୍ ମହାଦେବ ମାତା ପାର୍ବତୀଙ୍କର ଇତିହାରକେ ବଡ଼ା ଉତ୍ସବ ଆର ଆନନ୍ଦ ସାଙ୍ଗେ ମନଉଛନ୍, ଯାହାକେ ଦେଖ୍ବାର୍ ଲାଗି ହଜାର ହଜାର ଲାଖ ଲାଖ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତଙ୍କ ସାଙ୍ଗେ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।